ଝୁଡ଼ଙ୍ଗ ଡାଲମା ଆଜି ଚାଲନ୍ତୁ ବନେଇବା, ଯାହାକୁ କି ବହୁତ ହି ଟେଷ୍ଟି ଉପାୟରେ ଆପଣମାନେ ବନେଇକି ଆକୁ ଖାଇପାରିବେ। ଦେହ ପାଇଁ ବହୁତ ହି ଭଲ ଝୁଡ଼ଙ୍ଗ ଡାଲି, ବା ଆକୁ ଯଦି ଝୁଙ୍ଗା ମଞ୍ଜି ବୋଲି ବି କୁହାଯାଇଥାଏ। ଆପଣମାନେ ଏଇ ଯେ ଦେଖିପାରୁଛନ୍ତି ଝୁଡ଼ଙ୍ଗ ଡାଲି ବା ଝୁଡ଼ଙ୍ଗ ମଞ୍ଜି, ଏ ହେଉଛି ଲାଲ ଝୁଡ଼ଙ୍ଗର ମଞ୍ଜି। ଆପଣମାନେ ଯଦି ଧଳାଟା ବି ପାଇବେ ନା, ତାକୁ ବି ସେମ୍ ପ୍ରୋସେସ୍ର ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ମୋ ପ୍ରୋସେସ୍ରେ ଆପଣମାନେ ଥରେ ବନେଇକି ଭାତ ସହିତ ମେନ୍ଲି ଏନ୍ଜୟ କରିବେ। ଗରମ ଗରମ ଭାତରେ ଏଇ ଶୀତ ଦିନ ପାଗକୁ ବହୁତ ହି ତା'ର ଗୋଟେ ବଢ଼ିଆ କମ୍ବିନେସନ୍ଟେ ଥାଏ। ତେଣୁ ଭିଡ଼ିଓକୁ ଆପଣମାନେ ଦେଖି ଚାଲନ୍ତୁ, ମୋ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଆଜି ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି କିମ୍ବା ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପ୍ସନ୍ରେ ଥିବା ବେଲ୍କୁ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତେବେ ଆଜି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଝୁଡ଼ଙ୍ଗ ମଞ୍ଜି ବା ଝୁଡ଼ଙ୍ଗର ଡାଲିକୁ ଆଜି ଯେ ଡାଲମା ବନେଇବା, ତା ପାଇଁ ଯଦି ଆପଣମାନଙ୍କୁ ଡାଉଟ୍ ହେଉଛି, ଏଇଟା ଗୋଟେ ଦେଖନ୍ତୁ ଏ ଟାଇପ୍ର ମଞ୍ଜି ଗୁଡ଼ା ଥାଏ। ତ ଏ ମଞ୍ଜିକୁ ପ୍ରଥମେ ଆଣିକି ତାକୁ ଟିକେ ଭାଜିଦେବେ। ଭାଜିବା ପରେ ଗ୍ରାଇଣ୍ଡର ଜାର୍ ଦେଇକି ତାକୁ ଯଦି ହାଲକାକେ ଟିକେ ଆମେ ଭାଙ୍ଗିଦେବା, ତେବେ ସେ ଏଇ ଟାଇପ୍ର ଫାଳ ଫାଳ ହେଇଯିବ। ତାପରେ ପାଛୁଡ଼ି ଦେଲା ପରେ ପୁରାପୁରି ସଫା ଡାଲିଟେ ମିଳିଯିବ। ଏ ଡାଲିକୁ ପ୍ରଥମେ ଆମେ ଧୋଇଦେବା, ଧୋଇକି 10-15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ଛାଡ଼ିଦେବା। ଝୁଡ଼ଙ୍ଗ ମଞ୍ଜିକୁ ଧୋଇକି ଭଲକି ପାଣିରେ ଏବେ ବତୁରେଇକି ରଖିନେବା। ଏଇ ଟାଇମ୍ ଭିତରେ ଆପଣମାନଙ୍କୁ ଡାଲମାର ଯେଉଁ ସବୁ ପନିପରିବା ଦରକାର ହୁଏ ବା ପସନ୍ଦ ହୁଏ, ସେ ସବୁକୁ କାଟିପାରିବେ। ମେନ୍ଲି ଏଥିରେ କଦଳୀ ଦିଆଯାଇ ନଥାଏ, ଏମିତି ବୋଇତି କଖାରୁ, ବାଇଗଣ, ଆଳୁ, ସାରୁ, ଏମିତି ଟାଇପ୍ର ଜିନିଷ ଦିଆଯାଇଥାଏ। ଆକୁ ଯଦି ଆପଣମାନେ ବିନା ପିଆଜ ରସୁଣର ବନେଇବା ପାଇଁ ଚାହିଁବେ ବି ବହୁତ ହି ଟେଷ୍ଟି ଲାଗିଥାଏ, କିନ୍ତୁ ମୁଁ ଆଜି ରସୁଣ ଦେଇକି ହିଁ ବନେଇକି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଏସବୁକୁ ଛୋଟ ଛୋଟ ପିସ୍ର କାଟିନେବା। ଝୁଡ଼ଙ୍ଗ ଡାଲି 10-15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିବା ପରେ ଏବେ ତାକୁ ପ୍ରେସର୍ କୁକର୍ରେ ଦେଇଦେବା, ଆଉ ତା ସହିତ ଦେଇଦେବା କାଟିକି ରଖିଥିବା ସାରୁ, ବାଇଗଣ ଆଉ ବୋଇତି କଖାରୁ। ଏସବୁକୁ ଅତି ବଡ଼ ବଡ଼ କରିବେନି କି ଅତି ଛୋଟ କରିବେନି, ଅତି ଛୋଟ କଲେ ବି ଘାଣ୍ଟି ହେଇଯିବ, ବଡ଼ କଲେ ବି ସେ ସିଝିବନି, ତ ସେଇଥିପାଇଁ ଭଲ ବି ଲାଗେନି ଦେଖିବା ପାଇଁ। ତ ସେଇଥିପାଇଁ ମିଡ଼ିୟମ୍ ସାଇଜ୍ର କାଟିକି ଏବେ ପ୍ରେସର୍ କୁକର୍ରେ ଦେଇଦେବା, ତା ସହିତ ଏଥିରେ ଡାଲିକୁ ସିଝେଇବା ପାଇଁ କିଛି ପାଣି ଦେଇଦେବା। ମନେ ରଖିବେ କି ଏଥିରେ ଅଧିକା ପାଣି ପ୍ରଥମରୁ ଦେବେ ନାହିଁ, ପ୍ରେସର୍ କୁକର୍ରେ ସିଟି ମାରିବା ଟାଇମ୍ର ସେ ପାଣି ବି ବାହାରି ଯିବାର ବି ଚାନ୍ସ ଥାଏ, ସେଇଥିପାଇଁ କମ୍ ପାଣି ଦେଇକି ସିଝେଇ ଦେବେ। ତାପରେ ପାଣି ଦେଇକି ଆଡ଼ଜଷ୍ଟ କରିବା, ଆଉ ସେଇଥିରେ ଏବେ ଦେଇଦେବା ଆବଶ୍ୟକ ମୁତାବକ ଲୁଣ, ଆଉ ତା ସହିତ ଆବଶ୍ୟକ ହିସାବର ହଳଦୀ ଗୁଣ୍ଡ। ଏସବୁକୁ ଭଲକି ଗୋଳେଇ ନେବା। ସବୁକୁ ଭଲକି ଗୋଳେଇବା ପରେ ଏବେ କଭର୍ କରିଦେବା। କଭର୍ କରିକି 2ଟା ସିଟି ଆସିବା ପର୍ଯ୍ୟନ୍ତ ପ୍ରେସର୍ କୁକର୍କୁ ମିଡ଼ିୟମ୍ ଫ୍ଲେମ୍ର ଏବେ ଗ୍ୟାସ୍ରେ ବସେଇଦେବା। ମିଡ଼ିୟମ୍ ଫ୍ଲେମ୍ର ପ୍ରେସର୍ କୁକର୍କୁ ଏବେ ଗ୍ୟାସ୍ର ବସେଇଦେବା। 2ଟା ସିଟି ଆସିବା ପରେ ଗ୍ୟାସ୍କୁ ବନ୍ଦ କରିଦେବା, କିନ୍ତୁ ପ୍ରେସର୍ କୁକର୍ର ଗ୍ୟାସ୍କୁ ଖୋଲିବା ନାହିଁ। ଆପେ ଆପେ ସେ ଯେତେବେଳେ କୁଲ୍ ହେବ, ତାପରେ ଯାଇକି ଆମେ ପ୍ରେସର୍ କୁକର୍କୁ ଖୋଲିବା। 2ଟା ସିଟି ଏବେ ଆସିଗଲା, ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଥଣ୍ଡା ହେବା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ପ୍ରେସର୍ କୁକର୍ ଥଣ୍ଡା ହେବା ପରେ ମୁଁ ଏବେ ଖୋଲିକି ଆପଣମାନଙ୍କୁ ଦେଖୁଛି। ଦେଖିବୁ ଡାଲି ବି ବଢ଼ିଆ ବି ସିଝି ହେଇଛି, ତା ସହିତ ପନିପରିବା ବି ସବୁ ମୋଟା ମୋଟା ଅଛି। ହଁ, ଯଦି ଆପଣଙ୍କର ଏଇ ଯେ ଝୁଡ଼ଙ୍ଗ ଡାଲି ବା ଝୁଡ଼ଙ୍ଗ ଭାଜିବା ବେଳେ ମଞ୍ଜିକୁ ଯଦି ଅଧିକା ଭଜା ହେଇଥାଏ, ତେବେ ଏମିତି ଟାଇପ୍ର କରିବେ ନାହିଁ। ପ୍ରଥମେ ଡାଲିକୁ 2ଟା ସିଟି ମାରିଦେବେ, ତାପରେ ପନିପରିବା ଦେଇକି 1ଟେ ସିଟି ଦେଇଦେବେ, ସେମିତିରେ ସେ ଭଲକି ସିଝିଯିବ। ଯେହେତୁ ଏଇ ଝୁଡ଼ଙ୍ଗ ଡାଲିଟା ନା ବେଶୀ ମାନେ ଭଜା ହେଇନଥିଲା, ସେଇଥିପାଇଁ ମୁଁ ଏଥିରେ ସବୁତକକୁ ପନିପରିବା ମିଶେଇକି 2ଟା ସିଟି ଦେଇକି ରଖିଦେଲି। ଡାଲି ଆଉ ପନିପରିବା ପୁରା ବଢ଼ିଆକି ସିଝିଗଲା। ଗୋଟେ କରେଇକୁ ଗରମ କରିକି ସେଥିରେ ଦେଇଦେବା 2 ଚାମଚ ସୋରିଷ ତେଲ। ଭଲକି ଗରମ ହେବା ପରେ ଏବେ ଏଥିରେ ଦେଇଦେବା 2ଟା ଶୁଖା ଲଙ୍କା, 1/2 ଚାମଚ ଜିରା, 1/2 ଚାମଚ ସୋରିଷକୁ ଭଲକି ଫୁଟିବା ପାଇଁ ଏବେ ଛାଡ଼ିଦେବା। ଜିରା ସୋରିଷ ଭଲକି ଫୁଟିବା ପରେ ଗୋଟେ କଞ୍ଚା ଲଙ୍କା, ଆଉ କିଛି ରସୁଣ, 10-12ଟା ରସୁଣ, ଆଉ ଛୋଟ ଛୋଟ ଅଦା ଦେବ, ତ ତାକୁ ସେତିକି ଏଇଠି ଏବେ ଦେଇଦେବା, ଆଉ ଭଲକି ଭାଜି ନେବା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଏଠି ଲଙ୍କାକୁ ମିଶେଇ ଦେବେ। କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ଦେଇଦେବେ, କଞ୍ଚା ଲଙ୍କାର ତାର ବାସ୍ନାଟା ବି ଆସିଯିବ ଡାଲିକୁ। ରସୁଣ ଅଦା ସବୁ ଅଧା ଭଜା ହେଇଗଲା ପରେ ଏବେ ଏଇଥିରେ ମିଶେଇ ଦେବା
भर्सुंगा पत्र को भी भल से भाजी दबा तेल अधा चमच रेड चिल्ली पाउडर देखिए भाजी दबा कि आंच को पूरा स्लो रखी स्लो रखी भाजी ने दस पंद्रह सेकेंड भाया भाजवा पर गोटे टमाटो को काटिकीदेद टमाटो को सफ्ट हाँपाई एद गोटे चुटकी गरम लुण भल कि गोलवा पर गोटे चुटकी गरम मसला सहित गोटे चामच दे दबा भजा जीरा पाउडर सब को भल कि गोल ना आज कभर करदे टमाटो जमी सफ्ट हो पर्यटन टे आंच को स्लो करें कभर कर मझे मझे कभर को खोल की गोल भी दौथा दु तीन मिनिट पर्यटन स्लो फ्लेम रवर कर रखा देखो मुझे मझे मझे कभर को खोल की घाटी भी दौली एवं देखो टमाटोटा भी आम भल कि मिशी गलानी ये टाइम रेमें सीझे रखीचु डाली आनीपरिया सब कुछ मिसेदा मिसेक भल कि गोल कभर करन चार मिनिट पर्यंत फुटवाप छाड़ा हाँ ये जगह आपको जेक मात्रार झोल दरकार पानी डाली दरकार से अनुसार ये पानी को आउटे भी मिसे ना प्रेसर कुकर मुझे अधा किना पानी दे कि भल कि गोलदेली गोलवापर आपकी डाली मिसे ना आज झुड़ंग डाली डालमा आपंट लगुच प्लीज कमेंट बक्स में निहाइए सहित जो मैंने एपर्त चैनल को सब्सक्राइब करना कि आज फर्स्ट टाइम आसीच प्लीज चैनल को सब्सक्राइब करदे सैड्र या बेल आइकन को प्रेस करके ऑल ऑप्शन में क्लिक करदे तो नेक्स्ट रेसीपी नोटिफिकेशन आपजे और छोट रिक्वेस्ट प्लीज आपको फ्रेंड्स और रिलेटिव भेतर वीडियो को शेयर करूँ समस्ते एमती टाइप रर डाली बनई भात सहित एंजय भी करेंगे कभर करके दुई तीन मिनिट पर्यंत स्लो फ्लेम रुटवाप छाड़ीदे कि टाइम डाली फुटापर एवं देखते डाली तार थिकनेस भी पूरा पूरी चेंज हो गला सहित डाली पूरा पूरी देखते लुक रेंज है तो ये टाइम रे कि धनिया पत्र और गैस को बंद करदे बंद करके गोटे गिना को बाढ़ आपको देखा रेडीगला बरबटी मंजी झुड़ंग मंजीर डालमा बहुत ही टेस्टी लगी था और ता सहित तो देहपाई भी बहुत हेल्दी कर आपण मैंने निहाती थे बनई भात सहित तो एंजय करूँ शीत दिन गरम गरम भात सहित तो एमती टाइप रालीटे जो मिल जाए ना आ कि भी दरकार पड़बनी भात भी खाई आपण मैंने निहाती थे एंजय करूँ पुणी देखा नेक्स्ट रेसीपी बाय।